दीप ही कर दुनिया सारा को खाली आलुओ दे चलती नहीं किए माँ तुम दीप गुड़ा कौन एम पलिस ओहो पलिस हम कौन आप स्वर्ण प्रभा मुदुली सोनाली प्रियदर्शनी मुदुली गुंडुरा पतिला हाथ फुल बाल आपण गगन मुदुली अरे गगन माइकिन पिलार ना है अरे कन कन जानी कन कन भगवान आज गोटे ना आपण क्या कहले गीतांजलि मुदुली आपण संजुक्ता मुदुली बाहर किए अच्छे कि मत नुन मुझे खराब देखा श्रीमती बापा माने तमे पूरा माने लोक जन दौमे बहित बोली तो श्रीमती श्रीमती कम नुहंती नहीं अरे बाबा रे बाकी बहुत सुंदर अच्छा घर सब किए किए अच्छा समस्त समस्त बापा ना ना
ତାଙ୍କେ ଆପଣ କିଏ ଡାକନ୍ତି ମାନେ ଏମିତି ଏଡ଼େ ବଡ ନାଁ ଧରି ଡାକୁନଥିବେ କିଏ ଡାକନ୍ତି ନା ଧରିକି କିଏ ଡାକନ୍ତି ନିଜ ସ୍ୱାମୀ ତ ଆରେ ତ କହିପାରିବେ ଆରାମସେ କିଏ ଡାକନ୍ତି ଗଲା ଲୋ ମା ଲାଜ କଲେଣି କହିବାକୁ ତ ପଡିବ କିଏ ଡାକନ୍ତି ଧନ ସୁନା ଗେଲୁ ଗୁଲୁଗୁଲା ବରା ପିଆଜି କିଛି ଡାକୁନ ସତ କହିଛି ତମର ତାଙ୍କ ନାଁ କଣ କୁବେର ବାବା ଡାଇରେକ୍ଟ ତମେ କୁବେରକୁ ବିବାହ କରିଦେଇଛ ତାହେଲେ ତ ତମେ ଫୁଲ ପଇସା ଗଲା ଦେଇଦେଲ ଗାଣ୍ଡୁଏ ଖଣ୍ଡେ ସୁନା କଏନ ବାଣ୍ଡିଦେବ ଆଜି ଗରିବ ଲୋକମାନଙ୍କୁ ହଁ ନା ନାଇଁ ବା ତମେ କିଅଣ ଡାକୁଛ ତମେ କିଅଣ ଡାକୁଛ କୁବେର ଟିକେ ଶୁଣିଲ ସେମିତି ନା ଧର ପିଲାଙ୍କ ନାଁ ଧରି ଡାକୁଛ ଭାଇ ଝିଅମାନଙ୍କ ନାଁ ଜୋଛନା ଜୋଛନାର ବାପା ଶୁଣ ବୋଲି କହୁଛ ତମ ନିଜ ଛୁଆର ନାଁ ଦେଇଥିଲ ତମ ତାଙ୍କର ତାଙ୍କ ମା ନାଁ ଦେଇଥିବେ ତମେ ତାଙ୍କ ବାପାଙ୍କ ନାଁଟାକୁ ବନ୍ଦ କରି ତମ ଛୁଆର ନାଁ କାଣ ଡାକୁଛ ଆଜିଠୁ କଣ ଡାକିବ କହିଲ ଗୁଲୁଗୁଲୁ ଟିକେ ଶୁଣିଲ ଆଚ୍ଛା ଗୋଟେ ଗେମ୍ଟେ ଖେଳିବା ଖେଳିବା କିନ୍ତୁ ତା ପୂର୍ବରୁ ତମକୁ ଗୋଟେ ମତେ ମୁଁ ଜାଣିଲି ଏବେ ଆସି ତମେ ଗୋଟେ ବଢିଆ କୁଆଡେ କାନ୍ଦଣା ଗାଅ ମୋ ପାଇଁ ଗୋଟେ ନା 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 କରିବାକୁ ତ ପଡିବ କର ବା କର ନ ତମ ଘରେ ଆଜି ରହିଯିବି ଭାତ ଖାଇ ହାତ ତୁ ଧୋଇ ନାଉଲ ମୋ ଗାଈ ଆଣି ଖଣ୍ଡା ଦଡ଼େ ବାଟ ତୁ ଚାଲି ନାଉଲ ମୋ ଗାଈ ଆଣି ପିଣ୍ଡା ଦଡ଼େ ବାଟ ଦେବେ ଚଲାଇଲ ମୋ ଗାଈ ଆଣି ଛୁଞ୍ଚି ମୁନେ ବାଟ ତୁ ଚାଲି ନାଉଲ ମୋ ଗାଈ ଆଣି ଭାଇ ତୋ ବାହାଘର ଏତେ ବଡ ସରଣି କାନ୍ଦୁଛ ମୁଁ ଯାଇନି ମୋର କଣ ଅବସ୍ଥା ହଉଥିବ ବାବ ଚାଲ ମା ଏବେ ତମ କଥା ଶୁଣି ମତେ ବହୁତ କାନ୍ଦ ଲାଗିଲାଣି ସେ ମା ବି କାନ୍ଦିଲେଣି ସାଙ୍ଗ ନାଁରେ କହିବି ରହିବ ଚାଲ ଗୋଟେ ଗେମ୍ ଟେ ଖେଳିବା ଗୋଟେ ଜୋର ତାଳି ମା ଗୀତ ଶୁଭୁଛି କାଠ ତମ ନାଁ କଣ ସବିତା ମୁଦୁଲି ତାଙ୍କ ସବୁ ଶୁଭୁଛି ଶୁଭୁନି ମା ଦେଖୁଛି ଶୁଭୁନି ଆଉ ମୁଁ କଣ ଜେଜେନା ପଚାରିଲି ତମେ ତମ ନାଁ କହିଲ ହଉ କୁହ କଖାରୁ କଖାରୁ ଦୁର୍ଗା ଦୁର୍ଗା ଶୁଖୁଆ ଦି ଥର ଭୁଲ କଲେ ତମକୁ ଗୋଟେ ଚକୋଲେଟ୍ ଏକା ଖାଇବାକୁ ପଡିବ ଏବେ ଖାଇବ ଏଇଟା ପାଟିରେ ପକା ଆ କର ଏଇନା ଗୋଟେ ଫୁଲ ଆଉ ଗୋଟେ ଫୁଲ ହେଲା ଏଇନା ଲେମ୍ବୁ ଚୁପୁ ଦେଇ ମୁହଁରେ ରହିଲା ଭଣ୍ଡା ଗଛ ଏଇନା କୁହ କୁରୁକ୍ଷେତ୍ର କଣ୍ଟା ଆଉ କଣ ଆଇବ କୁରୁକ୍ଷେତ୍ର ଶୁଭୁନି ନ ଶୁଭୁ ଯୋଉଟା ବୁଝିପାରୁଛ କୁହ କୁରୁକ୍ଷେତ୍ର ଗୁଆ ଘିଅ ଖାଲି ଅଳିଆ ଭାତ ଲୋଡ଼ା ରହିଯା ପାଟିରେ ପକେଇ ଦିଅ ମା ତାଙ୍କର ଟିକେ ଆଙ୍କର ଉପରକୁ
ଆପଣ ମାନଙ୍କ ସହିତ କଥା ହେଇକି ମିଶିକି ବଡ ଶ୍ରଦ୍ଧା ଲାଗିଲା। ଯେତେବେଳେ ଗୋଟେ ଝିଅ ନିଜ ଗୋଡ଼ରେ ଛିଡ଼ା ହୁଅନ୍ତି, ନିଜ ପାଇଁ କିଛି କରନ୍ତି, ନିଜ ଫ୍ୟାମିଲିର ହାତ ବଟାନ୍ତି, ସେତେବେଳେ ବହୁତ ବଡ଼ କଥାଟେ। ଆପଣ ମାନେ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ, ଜଗନ୍ନାଥ ଆପଣଙ୍କୁ ସବୁବେଳେ ଏମିତି ଖୁସିରେ ରଖିଥାନ୍ତୁ। ଜୟ ଜଗନ୍ନାଥ। ତ ଏବେ ମୁଁ ଟିକେ ମୋର ଚିଲର ପାର୍ଟି ମାନଙ୍କ ପାଖକୁ ଯିବି, ହେଲେ ସେଠି କ'ଣ କରିବି ଜାଣିନି, ତାଙ୍କୁ ଟିକେ ଖୋଜିବା ପଡ଼ିବ କୁଆଡ଼େ କୁଆଡ଼େ ଅଛନ୍ତି। ଆପଣ ଟିକେ ପରେ ଆସନ୍ତୁ, ମୁଁ ପହଞ୍ଚି ଯାଇଥିବି। ଜେଜିମା କୁଆଡ଼େ ଯିବ? ସେମୁଣ୍ଡକୁ ମୁଁ ନେଇ ଛାଡ଼ିଦେବି, ଚାଲିବ। ହଉ ଚାଲ। ମୁଁ ଏବେ ମୁଁ ମୋ ସାଙ୍ଗମାନଙ୍କ ପାଖରେ ପହଞ୍ଚି ଯାଇଛି। କ'ଣ ତମ ନାଁ? ସୁଜାତା ବେହେରା। ଠେକୁଆ ଭଳିଆ ଦେଖାଉଛୁ। ଶିବପ୍ରସାଦ ବେହେରା। ବାସ ଏମିତିଆ, ଏବେ ଜାଣିଲି ଯେ ପୁଅ ପିଲା ପୁଅ ପିଲା, ଝିଅ ପିଲା ପାଟିରୁ କଥା ହଉନି। ଓକେ, ତ ଏବେ ମୁଁ ତମକୁ ଖେଳର ରୁଲ୍ ବତେଇ ଦଉଛି। ଯେମିତି ଆମେ ମ୍ୟୁଜିକ୍ ଚେୟାର ଖେଳୁ, ସେଇଠି ଯେତେବେଳେ ମ୍ୟୁଜିକ୍ ଷ୍ଟପ୍ ହେଇଯାଏ କ'ଣ କରନ୍ତି? ବସି ପଡ଼ନ୍ତି। ଯିଏ ବସି ନଥିବ ସିଏ ଆଉଟ୍। ସେମିତି ଏଇ ଖେଳରେ ମ୍ୟୁଜିକ୍ଟେ ବାଜିବ, ତମମାନଙ୍କୁ ଡ୍ୟାନ୍ସ କରିବାକୁ ପଡ଼ିବ। ଆଉ ଯେତେବେଳେ ମ୍ୟୁଜିକ୍ ବନ୍ଦ ହେଇଯିବ, ଯିଏ ଯେଉଁ ପୋଜିସନ୍ରେ ଥିବ ସେମିତି ରହିବ, ଆଉ ହଲିଲେ ଆଉଟ୍। ଯିଏ ଆଉଟ୍ ହବ ଏମିତି ଆଉଟ୍ ଆଉଟ୍ ହେଇ ହେଇ ଲାଷ୍ଟକୁ ଯିଏ ବଞ୍ଚିବ ସିଏ ହେଉଛି ୱିନର୍। ଗୋଟେ ଜୋରେ ତାଳି ହେଇଯାଅ। ସବୁ ଷ୍ଟାଚ୍ୟୁ ଅଛନ୍ତି। ୱାନ୍ ଟୁ ଥ୍ରୀ ଗୋ। ଚାଲ ଗିଫ୍ଟ ଦବ ଗୋଟେ ଜୋରେ ତାଳି ହେଇଯାଅ। ଆଉ ଆଜି ସ୍ପେଶାଲ ମୁଁ ଜଣଙ୍କୁ ବହୁତ ଭଲ ପାଇଛି, ବିକଜ ଆଜି ଏତେ ଦିନ ସାରା ଫାର୍ଷ୍ଟ ଟାଇମ୍ ମୋତେ ଜଣେ ଆଜି କିଏ ବହୁତ ଭଲ ପାଇକି ମୋତେ ବହୁତ ହେଲ୍ପ କରିଛନ୍ତି ଦିନ ସାରା ଆଜି ମୋ ସହିତ ବୁଲିବାରେ, ମୋ ସହିତ ରହିବାରେ, ସେ ହେଉଛି ଚାନ୍ଦିନୀ। ତା ପାଇଁ ଗୋଟେ ଜୋରେ ତାଳି ହେଉ। ଆମେ ସିଏ ବି ଆସୁ ଆମ ଛୋଟ ଝିଅଟା, ବାକି ଆଉ ଜାଣିଛ କି ନାହିଁ, ମୋତେ ମୋ ଘରେ ମାତ୍ର ଚାନ୍ଦିନୀ ଡାକିବାର, ତମେ ମୋ ସଙ୍ଗାତ, ଆଉ ସଙ୍ଗାତକୁ ବି ମୋ ତରଫରୁ ଗୋଟେ କୁନି ଗିଫ୍ଟ। ଗୋଟେ ଜୋରେ ତାଳି ହେଇଯାଉ। ତ ଯିବା ପୂର୍ବରୁ ଆମେ ସମସ୍ତେ ମିଶିକି ଗୋଟେ ଡ୍ୟାନ୍ସ କରିଦେବା, ଚାଲ।
पानी पानी चेहरा तो चीनी चीनी तो पाई दिल पानी पानी धड़की लानी कुमारा छाती अरे गुंडर टुकड़ा ही तिगरे शेमी दिनो मुंडे तोले मुंडो मुंडो थिमा छोड़ बुढ़ा टे ता तत्ते गोड़े बुढ़ी ना पचार बुढ़ी बो बुढ़ी टे मिलू ता कुतुब आए जा नालो वड़े काम कर मत आए जा चली बा मुझ चली भी नहीं तोर केमी जा दरकार करे पापुड़ी अच्छा तम्मे तीन टा बट्ट करा एठी कोड़ आई छ सकल दौड़ जा कोड़ होले का कुबा मत देखा मुझे बाघ ना भालू आउ मियाऊ चल नमस्कार आपने जो ग्रुप कर दस वर्ष है ग्रुप करके गोटे जगार मेंट होके काम करुछंती पूरा गोटे फैमिली होके पूर्वर तो ये सब कथा नथिला मात्र झियो मानुकु बाहर को आसीबा मीटिंग अटेंड करिबा आउ मिसिकी गोटे प्रोजेक्ट करिबा पुणी बैंक जाएंगी सेतरे बहुत गुडे काम अछि एगुडा को सब आगुरु हेउ नथिला जेतले आपण माने फर्स्ट फर्स्ट करले घर लोक सपोर्ट करले सपोर्ट करले किमिति सपोर्ट करले माल ना जुग जे कौटी पारे पर समस्ते सब पर आम भी पर गाँ भी पर सब तो आस्ते आस्ते पर तार सागे आम ताल दे चलचु जिते निज गोड़े निजे ढड़ा हो रोजगार कले कम लगला भल लगला फास्ट रोजगार क्या खर्च कर कहा को नहीं ठाकुर किसी घर को मिठा पिठा जय श्रीराम तम मो ना जाई फुल मो चुई चुई सांग मान सहित भी खेल गिफ्ट भी दौ जेत गाली दे मत तू गिफ्ट ना गिफ्ट चपटा देवी चॉकलेट बेजित करदला मते
ହଉ ଶୁଣେ, ଯୋଉଟା ବି ଦେବି ତତେ ଖୁସି ଲାଗିବ। ଏ ଭଗବାନ ଆ ପାଖରୁ ଯାହା କହିବୁ ତାର ରିଟର୍ନ ଆନ୍ସର ଟିକେ ରଖିଦେ। ଚିପ ଧୀର ପଡି ବସେ, ମୁଁ ଅନ୍ୟମାନଙ୍କ ସହିତ କଥା ବି ଭଲ ଭଲ ହଁ ନା ମୋର କେମିତି ଯାଇଛି ମୋ ଜେଜ ଟିକେ ଚୁପ ର। ମା ଗୋଟେ ଢେଗଟେ କହିଲ କିଛି ଢେଗ ଢେଗ ମତେ। ଆଚ୍ଛା ମୁଁ ଯୋଉଟା କହିବି ତମେ ସେଟା କହିବ? ହଁ କହିବି। ହଁ କୋ ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା। କଣ ତମେ କହିଲ କହିପାରିବନି, ମୁଁ ପଚାରିଲି ତମେ କହିଲ ହଁ କହିବି। ଏବେ କୁହ କଣ କହିବି ଆଉ ଧରେ। ଦେଖ ତମେ ଜାଣିଛ ବଗର ବେକଟା ବଙ୍କା, ତାର ଛୁଆ ମାନେ ତାର ବେକ ବି ବଙ୍କା ଥିବ। ମଣିଷ ଛୁଆଟା ଆଉ କ'ଣ ଓଟ ଛୁଆ ଭଳିଆ ଦେଖାଯିବ, ସେ ବଗ ବେକ ବଙ୍କା ତାର ଛୁଆ ବେକ ବି ବଙ୍କା ଥିବ। ତାମାନେ କ'ଣ ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ସେଟା ସ୍ପିଡ଼ରେ କହିବ। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, କୁହ। ସେଟା ବେଶୀ ଶୀଘ୍ର ହବନି, ସେଇଟା ବି ଫମ୍ବଲ କରୁଛ। ହଉ ଧୀରେ କହିକି ଦେଖେଇଲ, ମାତ୍ର ଦେଖିବା କେମିତି କହୁଛ। ସେଟା ମୋ ପାଟିରେ ପଶିବନି, ମୁଁ କଣ କହିଲି କି ବଗ ବେକ ବଙ୍କା, ବଗ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପ ବେକ, ବଗ ବେକ ବଙ୍କା, ବାପ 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 ବେକ ବଙ୍କା। ହଉ ଛାଡ ଯା, ହଉ ହେଲା ହେଲା, ଆଉ ବାକି ଗୋଟେ ତାଳି ହଉ। ଆଚ୍ଛା ସେଇ ଲାଷ୍ଟ ଭାଉଜ ଜୋରେ ହସୁଥିଲେ, ଏଇନା ମୁଁ ତମକୁ ପଚାରି ତମେ କହିବ। ଛଅ କିଲୋ ଆଳୁ ଛଅ ଦିନ ତଳେ ଛତ୍ରା ବଜାରରୁ କିଣିଥିଲି, ଛଅ ଦିନ ପରେ ଛତୁ ହେଇଗଲା। ଆଉ ଥରେ ସେଇଟା, ଛଅ କିଲୋ ଆଳୁ ଛଅ ଦିନ ତଳେ ଛତ୍ରା ବଜାରରୁ କିଣିଥିଲି, ଛଅ ଦିନ ପରେ ଛତୁ ହେଇଗଲା। ମନେ ରହୁଛି ତମ ମନ ଆଉ କାହାକୁ ଦେଇଦେଇଛ କି ତମରି ପାଖରେ ମୋରି ପାଖରେ? ହଉ ଟ୍ରାଏ ତ କର। ଛଅ କିଲୋ ଆଳୁ ଛଅ ଦିନ ତଳେ ଛତ୍ରା ବଜାରରୁ କିଣିଥିଲି, ଛଅ ଦିନ ପରେ ଛତୁ ହେଇଗଲା। ଛଅ କିଲୋ ଆଳୁ ଛଅ ଦିନ ପରେ ଛତ୍ରା ବଜାରରୁ କିଣିଥିଲି, ଛତୁ ହେଇଗଲା। ଆଉ ଛଅ ଦିନ ପରେ ଛତୁ ହେଇଗଲା, କୁହ। ଛଅ କିଲୋ ଆଳୁ ଛଅ ଦିନ ପରେ ଛତ୍ରା ବଜାରରୁ କିଣିଥିଲି, ଛଅ ଦିନ ପରେ ଭୁଲ ହେଇଗଲାଣି ଫାଷ୍ଟରୁ, ନ କହିପାରିଲେ ପାଟିରେ ଲେମ୍ବୁ ଚୁପୁଡ଼ି ଦେବି, ଖଟା ଲାଗିବ। ହଁ ହଉ ଦେଖିବା ମୁହଁଟା କେମିତି ଲାଗିବ। ଛଅ କିଲୋ ଆଳୁ ଛଅ ଦିନ ପୂର୍ବେ ଛତ୍ରା ବଜାରରୁ କିଣିଥିଲି, ଛଅ ଦିନ ପରେ ଛତୁ ହେଇଗଲା। ରେଡ଼ି ଆଉ କ'ଣ କହିପାରିବନି କହୁଥିଲ, ମାତ୍ର ପୁରା ଘାଣ୍ଟି ପକେଇଲ। ମୁଣ୍ଡଟା ତମରି ପାଖେ ତ, ସେଥିପାଇଁ ମୁଁ କିଛି କହିପାରୁନି। ଲାଜ କରିଦେଲ ମତେ। ହଉ ନାନି ଏବେ ଆସ ତମେ ଆସ। ନାନି ଗୋଟେ କୋଶ୍ଚିନ୍ଟେ ହେଲେ, ଗୋଟେ ଦିନ ଗୋଟେ ମାଇଗିଣା ପିଲାଟେ ଗୋଟେ ଆଉ ଗୋଟେ ମାଇଗିଣା ପିଲାକୁ ଗାଧେଇ ଦେଉଥିଲା କୋଉଠି? ପୋଖରୀରେ। କେମିତି ଯାଇଲା ଗାଧେଇବ କୋଉଠି? ଘର ଭିତରେ। ଆଉ କ'ଣ ତମ ଗାଁରେ ଖାଲି ପୋଖରୀ? ଆମର ଗାଁରେ ପୋଖରୀରେ ଗାଧାନ୍ତି ବା। ତାହେଲେ ଠିକ୍ ଅଛି, ତମ ପାଇଁ ପୋଖରୀ ପଳେଇଲି ହେଁ, ଗାଧୋଉଛନ୍ତି। ଆହୁରି ଗୋଟେ ନକଡ଼େ ଭାବ ମୁଁ ସେଇପଟେ ଯାଉଛି। ମୁଁ ହେଲେ ପଚାରିଲି ନାନି କିଲୋ ଇଏ ତମର କିଅଣ ହେବେ? ହେଲେ ଝିଅଟା କହିଲା, ଆରେ ମୋ ବାପା ତାଙ୍କର ଯାହା ହେବେ, ମୋ ଭାଇର ତାଙ୍କ ବାପା ସେଇଆ ହେବେ। ତାହେଲେ ସେ କିଏ ହେବେ? ଦଶ ଗଣିବି, ଏକ ଦୁଇ ତିନି ଚାରି। ହଁ କେମିତି ବୁଝିଲ ତାଙ୍କର ବାପା କ'ଣ କଲ? ମୋର ବାପା ତାଙ୍କର ଯାହା ହେବେ, ତାଙ୍କର ଭାଇ ତାଙ୍କ ବାପାର ସେଇଆ ହେବେ। ସେ କିଏ କହିଲା ଏ କଥାଟା? କିଏ କହିଲା? ଜଣେ ରାସ୍ତାରେ ଯିଏ ଯାଉଥିଲା ସେ। ନାଇଁ ନାଇଁ କହିଲା, ଆନ୍ସରଟା କିଏ ଦେଲା? ମୁଁ ଦେଲି। ହେ ତମେ କିଏ ତାଙ୍କର? ମୁଁ ବା ତାଙ୍କର ମା ଥିଲି, ଭଉଣୀ ଥିଲି। ନଣନ୍ଦ ଥିଲ ବା? ନଣନ୍ଦ ଥିଲି, ଭଉଣୀ ଥିଲି। କେମିତି ଭଉଣୀ ଥିଲେ ତାଙ୍କ? ତମେ ବୁଝିଲ, ତମେ ଟୋଟାଲି ଜାଣିନ ଆଙ୍କଠୁ ପଚାରି କହିଛି କାହାକୁ, ସେ ଶୁଣିକି କହିଛି ଚିପୁଡ଼ିଦେଲି ପାନ ଖିଆ ତ, ପୁଣି କହୁଛ ଆଉ ଟିକେ ଦିଅ। ଏଠି ଲୁଣ ମାରିକି ଦେଇଥିଲେ ବଡ଼େଇ ଥାନ୍ତା, ଶୁଖେଇକି ତା ତେଲ ମାରିକି ଦେଇଥାନ୍ତି। ହଉ ଏତେ ଖୁସି ମଜା ପରେ ମତେ ତ ବିଲକୁଲ ଯିବା ପାଇଁ ଇଚ୍ଛା ହଉନି, ହେଲେ କ'ଣ କରିବି, ସମୟ ତ ମୋ ଜେଜର ନୁହେଁ, ସେ ଯିବ ଆଉ ଆସିବ, ହେଲେ ସେ ଯାଉ, ଆମେ କିନ୍ତୁ ପୁଣି ଥରେ ଆସିବା ପୁଣି ଗୋଟେ ଫ୍ରେଶ୍ ୱାଲା ଏପିସୋଡ଼କୁ ନେଇ। ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ। ହସିଲେ ଆଜ୍ଞା ବିଲକୁଲ ଟ୍ୟାକ୍ସ ପଡ଼ୁନି, ଟିକେ ହସି ଦିଅନ୍ତୁ। ରହିଲି ନ।